ସକାଳୁ ଉଠି ପଳେଇ ଆସିଥିଲି ଟିକେ ମେଡିକାଲ ଆମର ସେ ଆଧାର କାର୍ଡ ଗୋଟେ ଜେରକ୍ସ କରିକି ସେ ଭେଣେଙ୍କର ବୋଉ ଯିଏ ଆସିବେ ଟୀକା ନେବା ପାଇଁ ଏମିତି ସକାଳୁ ଉଠିଲା ବେଳକୁ ବହୁତ କାମ ବହୁତ ଭିଡ଼ ବି ଥିଲା ତ ଭୋକ ବହୁତ ଗଲାଣି ତ ପଳେଇ ଆସିଛି ଟିକେ ଏଠିକି କ'ଣ ଟିକେ ଜଷ୍ଟ ଟିକେ ଟିଫିନ କରିଦେଇକି ଏଠି ଯାଇ ଠିଆ ହେଇଯିବା ତ ମେଡିକାଲ ଭିତରକୁ ଗଲେ ଦେଖେଇବି କେତେ ଲୋକ ଭୋକ ଗଲାଣି ଟିକେ ଆଜି ଖାଇଦେବା ଏଇଠି ଖାଇଦେଇକି ଯିବା ଆଉ ଭିଡ଼ ଜୋରରେ ମରାମରି ହେଇଗଲାଣି ଲୋକ ସେପଟେ ଟୀକା ଭ୍ୟାକ୍ସିନ କରିବା ପାଇଁ ଟିକେ ବହୁତ ମାନେ ହଇରାଣ ତ ହବାକୁ ପଡୁଛି ଯାହା ହଉ ଲାଇନ ଲାଗି ଠିଆ ହେଇଯାଉଛି ଲୋକ ବହୁତ ଟିକେ ଚାଲନ୍ତୁ ଆମେ ତ ନେଇଯିବା ଚୁପଚାପ ଠିଆ ହେଇକି ଆମେ ତ ସୁନା ପିଲା ଆମେ କାହିଁ ଯିବା ଗଣ୍ଡଗୋଳ ଦେଖୁଛନ୍ତି କେମିତି ହଉଛନ୍ତି ତ ଦଶରେ ତିନିଟା ଭାଇ ଭାଇ ଦଶରେ ତିନିଟା ଭାଇ ନବନି ଲାଇନ କମି କମି ଆଇଲା ଦଶରେ ତିନି ଦଶରେ ତିନି ଆଉ ଅଳ୍ପ ସମୟ ପରେ ଟୀକା ଦିଆ ହବ ଆସ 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 ତ ଭିଡ ଜୋରେ ଆଉ ଅଳ୍ପ ସମୟ ପରେ ଆମର ଟୀକା ଧରି ଘରକୁ ପଳେଇବା ମାମାଶ୍ରୀ ଦଶରେ ତିନି ଦଶରେ ତିନି ସହିଲା ସହିଲା ତ ଆମର ଗାଧୁଆ ଏବେ ସରିଯାଇଛି ତ ଛୋଟ ମୋଟ କିଛି କାମ ଥିଲା ଦେଖିବେ କ'ଣ କରିବା ଯିବା ଫଟାଫଟ ଆଗେ ପିନ୍ଧିବା ଖାଇବା ଟିକେ ଭୋକ ଗଲାଣି ତ ଚୁଡ଼ା ସନ୍ତଳା ରେଡି ହେଇଯାଇଛି ଟିକେ ଖାଇଦେଇକି କ'ଣ କାମ ଅଛି ଦେଖିବା ଆଉ କରିବା ଆଉ ମୁଁ ସବୁ କାମ ସାରି ଖାଇପି ପଳେଇ ଆସିଥିଲି ସପ୍କୁ କିନ୍ତୁ ମୋତେ ଏବେ ଟିକେ ଯିବାକୁ ପଡ଼ିବ ଗୋଟେ ଭାଇର ଅଛି କୋଡ଼ପଦାରେ ସେଇ ତାର ଗୋଟେ ଡ୍ରେସ୍ ଦୋକାନ ତାର ଆଜି ଓପନ୍ ହେଉଛି ତ ତାର ଆଜି ପୂଜା ସେ ଫୋନ୍ କରିଥିଲା ତ ଯାଉଛି ଯିବି ଏବେ ସପ୍ ବନ୍ଦ କରିକି ଯିବି ସେଠିକି ତ ସେ ବହୁତ ଥର ବି କଲ୍ କଲେଣି ତ ତାଙ୍କର ଯିବା ସେଠି ଟିକେ ସୁଟ୍ ଫୁଟ୍ କରିବା ଦୋକାନକୁ ତ ଗଲାବେଳେ ବି କିଛି ବାଟରେ କାମ ଅଛି କିଛି ଜିନିଷ ଘରୁ ଯାଇ କାମ ସାରିକି ତ ସେଠିକି ଯିବି ତ ଦେଖେଇଦେବି ଆପଣଙ୍କୁ ଚାଲନ୍ତୁ ଯିବା ଆଉ ଫାଇନାଲି ଘରୁ ଆସି ମୁଁ ତ ବାହାରି ଯାଇଛି ଆଉ ବାଟରେ ଗଲାବେଳେ ଆଧିରେ କିଛି ବିଲ୍ ଅଛି ତ ଏଇଟା ଗୋଟେ ଜାଗାରେ ବିଲ୍ ଡିପୋଜିଟ୍ କରିବି ସେଠୁ ଡାଇରେକ୍ଟ ଯିବି ମୁଁ କୋଟପଦା ଚାଲନ୍ତୁ ଯିବା ଆଉ ତ ମୁଁ ଆସି ଅଫିସ୍ ପାଖରେ ପହଞ୍ଚିଯାଇଛି ୱେଟ୍ କରିଛି ମ୍ୟାଡ଼ାମ୍କୁ ମ୍ୟାଡ଼ାମ୍ ଆସିଲେ ବିଲ୍ଟା ଦେଇଦେବି ଯିବି ଏଇଟା ହେଉଛି ଆମର ଏଗ୍ରିକଲଚର ଅଫିସ୍ ଗୋଟେ ବିଲ୍ ଥିଲା ଦେବାକୁ ଆମର ମାଛ ଟାଙ୍କିର ଆଉ ତା କାମଟା ସାରିଦିଏ ଯିବା ଆଉ ଏଠି ଅଛନ୍ତି ମ୍ୟାଡ଼ାମ୍ ମ୍ୟାଡ଼ାମ୍କୁ ୱେଟ୍ କରାହେଇଛି ମ୍ୟାଡ଼ାମ୍ କେତେବେଳେ ଆସିବେ ଦେଖିବା ତ ମୁଁ ତ ଆସି ପହଞ୍ଚିଗଲିଣି କୋଟପଦା ପାଖରେ ବଟ୍ କନଫର୍ମ ନାହିଁ ଯେ ଭାଇଙ୍କର ଦୋକାନଟା କୋଉଠି ତ ତାଙ୍କୁ କଲ୍ କରିବା ବୁଝିଦେବା କୋଉଠି ଯଦି ହବ ନହେଲେ ସେ ପିକଅପ୍ କରିବାକୁ ପଳେଇ ଆସିବେ ତ ଚାଲନ୍ତୁ ତାଙ୍କୁ ଟିକେ କଲ୍ କରିଦେଇକି ବୁଝିଦେଇ ଯିବା ସେଠି ତ କାମ ଫାମ ସାରିକି ଆସିଲାରେ ଭାରି ଟେନସନ୍ କୁହନ୍ତୁନି ଭାରି ଚିଡ଼ି ଲାଗୁଛି ତାପରେ ଏଇ ଯୋଉ ଖରା ହଉଛି ବହୁତ ଚିଡ଼ି ଲାଗୁଛି ଖରାରେ ରାଇଡ୍ କରିବା ପାଇଁ ଛାଡ଼ ଯାହା ହେଲାଣି ହେଲାଣି ଆଉ ତ ଯିବା କଲ୍ କରିବା ସେ ଭାଇଙ୍କୁ ଆଉ ଫାଇନାଲି ଆସି ପହଞ୍ଚିଗଲି ଉପରେ ହଉଛି ଭାଇଙ୍କର ଦୋକାନଟା ତ ଚାଲନ୍ତୁ ଯିବା ଉପରକୁ ବୁଲିବା ଆଉ ଭାଇ କଣ ଅଛି ବ୍ୟବସ୍ଥା ଚାଲନ୍ତୁ ଯିବା ଉପରକୁ ଆଉ ଆରେ ବାପରେ ପୁରା ପୂଜା ଏଇଠି ହେଇଯାଇଛି ତ ଏଇଟା ହଉଛି ଭାଇଙ୍କର ଦୋକାନ କିଛି ସଜାସଜି ହେଇନି ବୋଧେ ପୂଜା ସରିଯାଇଛି ତ ଇଏ ଆମର ହଉଛନ୍ତି ବହୁତ ଖାସ ଲୋକ ତ ଭାଇ ଦେଲେଣି ଟିକେ ଥଣ୍ଡା ପାଟି ହେଇଯିବ ଏକା ଏକା କେହି ତ ନାହାନ୍ତି ଆଉ ଆ ସାଙ୍ଗରେ କିଛି ନାହିଁ ଯୋଉ ଉପରେ ଢାଳିବା ପାଇଁ ଫୁଲ୍ କରିଦେଇଛ ଖାଲି ଥଣ୍ଡାରେ କଣ ଜନ୍ମଜୟ ବାବୁ ତମେ ହାତରେ ନଉନ ନିଜ ଦୋକାନଟି ପର ଦୋକାନ ଭଳିଆ କଣ ଏମିତି କାମ କରୁଛ ମୁଁ କିଛି ଜାଣିପାରୁନି ଟିକେ ଶିଖ ଟିକେ ପ୍ରଭାଂଶୁ ଭାଇଙ୍କ ଠାରୁ କିଛି ଶିଖ ଶିଖ ଟିକେ ପୁରା ଏଇଟା କହ ହେଲ୍ପଫୁଲ୍ ପିଲା ଖାଲି ଭିଡିଓ ଚାଲିଛି ବୋଲି ହାତ ଫାତ ପୁରା ମାରି ପୁରା ଛିଞ୍ଚତର କହ ତମର ତ ଯୋଉ କାମ ଶାଶୁ ଶ୍ୱଶୁର ସିଏ ମାନେ ଆକ୍ଚୁଆଲି ସେ ଯୋଉ ନାଲିଆଟା ଅଛି ତାକୁ ଚିପି ଦବ
ସେ ଯୋଉ ସବସ୍କ୍ରାଇବ ଟା ଅଛି ଆଉ ତାପରେ ଯୋଉ ଘଣ୍ଟିଟା ଓହଳିଛି ତାପରେ ଯୋଉ ଘଣ୍ଟିଟା ଓହଳିଛି ତାକୁ ଟିକେ ହଲେଇ ଦବ ବାସ ବାସ ହେଲା ସବସ୍କ୍ରାଇବର ଶୁଣିବେ ଏଥର ତମ କଥା ଆଉ ଦୋକାନ ଓପନ ହେଇଯାଇଛି ଭାଇ କଣ ଟିକେ ମାନେ ଆମ ସବସ୍କ୍ରାଇବର ମାନଙ୍କ ପାଇଁ କିଛି ଗୋଟେ କହୁନ ଲାଞ୍ଜ କରି କହୁଛ ଦି ଜଣ କହିବ ନା ଆଉ ମାନେ କଣ ଅଫର ଅଛି କଣ ନାହିଁ ଶିବୁ ବାବୁ କହୁନ କଣ ସ୍ପେଶାଲ ଅଫର ଅଛି ଟିକେ କୁହ ଟିକେ ସବସ୍କ୍ରାଇବର ଶୁଣିଲେ ଆମର ମାହାଙ୍ଗା ପିଲା ଆସିବ କୋଟପଦାକୁ ଜିନିଷ ନେବା ପାଇଁ ତ ନୂଆ ନୂଆ ଜିନ୍ସ ଅଛି ତ ସାର୍ଟ ଅଛି ଟି ସାର୍ଟ ଅଛି ବଢିଆ ବଢିଆ ଜିନିଷ ଅଛି ତ ମୁଁ କହିବି ନା ତମେ ସିନା କହିବ କଣ ଡିସକାଉଣ୍ଟ ଅଛି 10% ଡିସକାଉଣ୍ଟ ୟା ଫିର 20% ଡିସକାଉଣ୍ଟ ଦଶହରା ଅଫର କହିବ ନା ଆଉ ଲାଜ କଲେ କେମିତି ହବ ଜନଯାଉ ଦେଖ ଦି ଜଣ ଭାଇ ଲାଜ କରୁଛନ୍ତି ବେପାର କରିବେ କଣ ଇଏ ଛାଡ଼ନ୍ତୁ ତାଙ୍କ ପାଇଁ ମୁଁ କହିଦଉଛି ଭଲ ଭଲ ଅଫର ଯେମିତି ହେଲେ ରହିବ ତ ଆପଣ ଆସନ୍ତୁ ଭିଜିଟ କରନ୍ତୁ ଜିନିଷ ଦେଖନ୍ତୁ ଆଉ ଭଲ ଲାଗିଲେ ଗୋଟାଏ ଜାଗାରେ ଦିଟା ନିଅନ୍ତୁ ଆଉ ଭାଇଙ୍କ ଦୋକାନକୁ ଯେମିତି ହେଲେ ଆସନ୍ତୁ ଭିଜିଟ କରିବା ପାଇଁ ଆଉ ଆମର କୋଡପଦାର ଠିକ ଲାଷ୍ଟ ଏଣ୍ଡର ରାଇଟ ସାଇଡରେ ହେଇଛି ଆସିବେ ଆପଣ ଦେଖିବେ ନୂଆ ନୂଆ ଭଲ ଭଲ ଜିନ୍ସ ଆସିଛି ତ ଦେଖୁଥିଲି ବଢିଆ ବଢିଆ ଜିନ୍ସ ସବୁ ଅଛି ଓନ୍ଲି ଆମର ବଏଜ ମାନଙ୍କ ପାଇଁ ତ ଜଲ୍ଦି କମ୍ ଫାଷ୍ଟ ଦୋକାନରୁ ଫାଇନାଲି କିଛି ସପିଂ ସରିଲା ପରେ ବିଦାୟ ନବା ଭାଇ ଡିସକାଉଣ୍ଟ କଲେନି ଭାରି ଭାରି ଭଲ ଭଲ ଡିସକାଉଣ୍ଟ ଅଛି ଆପଣ ମାନଙ୍କ ପାଇଁ ଅଛି ଆମ ପାଇଁ ଡିସକାଉଣ୍ଟ ଭାଇ ସତ କଥା ଟୋଟାଲ ନାହିଁ ତ ଚିହ୍ନା ପରିଚୟରେ ନାହିଁ ତ ବିଦାୟ ନେଲି ଯାଉଛି ପୁଣି କେବେ ଆସିବା ସବୁ ଭଲ ଜିନିଷ ଆମ ପାଇଁ ଦେଲେ ଆମେ ଆସିବା ଆଉ ଆପଣ ମାନେ ନିଶ୍ଚୟ ଆସିବେ କୋଟପଦାରେ ସବୁବେଳେ ଇଂଲିଶରେ ମା ଫେନ୍ ପୁରା ଅଲଗା କରିଦଉଛନ୍ତି ତ ରହିଲି ଟାଟା ଆମର ଦୋକାନରେ ଚାଲିଛି ପିଆଜି ପାର୍ଟି ଗରମ ଗରମ ପିଆଜି ଆଉ ଲଙ୍କା ଆଉ ପିଆଜ ପୁରା ଭିଡ଼ିକିଆ ବର୍ତ୍ତମାନ ଆମେ ଖାଉଛୁ ତ ଏଇଟା ହଉଛି ଆପଣମାନଙ୍କ ପାଇଁ ଆଉ ଗୋଟେ ପିଲା ଜଙ୍କ ଫୁଡ୍ ଖାଏନି ଅଏଲ ଜିନିଷ ଖାଏନି ଭାଇ ଭାରି ମେଣ୍ଟେନ୍ କରୁଛି ତା ଗାର୍ଲଫ୍ରେଣ୍ଡ ତାକୁ ମନା କରିଥିବାରୁ ସେ ମେଣ୍ଟେନ୍ କରୁଛି ଆଉ ଲଙ୍କା ତ ଦେଖୁଥିବେ ଏଇଟା ହଉଛି ଲଙ୍କା ଭାଇ ରାଗ ଲାଗେନି ମତେ ଏଇ ଯୋଉ ପିଲାଟି ଏଠି ଏକର ବଇଛି ଏଠି ଦେଖଉଛି ଏଇ ପିଲାଟି ପୁରା ଅଏଲ ଜିନିଷ ଖାଏନି ଜଙ୍କ ଫୁଡ୍ ଖାଏନି ଆଉ ଖାଲି କଣ ଖାଲି କ୍ଷୀର ପିଏ ପ୍ରୋଟିନ୍ ଖାଏ ପ୍ରୋଟିନ୍ ଖାଲି ପିଏ କ୍ଷୀର ପିଏ ଗଲା ଲୁଣ ଆଉ ନଥିବ ଆମ ସବୁ ମୋ ପେଣ୍ଟରୁ ପୋଛିକି ମୁଁ ଖାଇଦେବି ଆମ ନିଅ ତ ଫାଇନାଲି କାମ ସବୁ ସରିକି ଖିଆ ପିଆ କରିଦେଇଛି ତ ମାନେ ଟିକେ ବ୍ୟସ୍ତ ଭିତରେ ଥିଲି ତ ଫଟାଫଟା ଆସି କାମ ଫାମ ସାରିକି ଯାଇଥିଲି ସେ ଟିକେ ପିସାଙ୍କୁ ଆଣିବା ପାଇଁ ଗୋଟେ ଜାଗାକୁ ତ ସେଠୁ ପିସା ବି ଆସିଲେ ଆସି ଘରକୁ ତ କାଲି ବି ବହୁତ ସାରା କାମ ଅଛି ତ ପେଟ ବି ପୁରା ଦେଖନ୍ତୁ ପୁରା ପେଟ ଫୁଲ୍ ପେଟ ଦଉଛ କିନ୍ତୁ ବାହାରିଲାଣି ବଡ ପେଟ ଗୁଡା ବାହାରିଲାଣି ତ ଓକେ ଫ୍ରେଣ୍ଡସ୍ ଆଜି ପାଇଁ ଭିଡ଼ିଓ ଏତିକି ତ ଦେଖିବା ନେକ୍ସଟ ବ୍ଲଗରେ ସେଥିପାଇଁ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ଭଲ ପାଇବା ସେମିତି ଦେଉଥିବେ ଆଉ ଟିକେ ସେୟାର କରିଦେବେ ଚ୍ୟାନେଲକୁ ଗୁଡ୍ ନାଇଟ୍ ଥ୍ୟାଙ୍କ ୟୁ ଅଲ୍ ଅଫ୍ ୟୁ ଭଲରେ ଥାନ୍ତୁ ସମସ୍ତେ